ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ବନେଇଛେ ଟିପିକାଲ ଓଡ଼ିଆ ଆମ୍ବୁଲ ରାଇ। ଚାଲନ୍ତୁ ଜାଣିନେବା ସାମଗ୍ରୀ ଗୁଡ଼ିକ। ଏଥିପାଇଁ ତିନୋଟି ଆମ୍ବୁଲକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛୁ। ଚାରୋଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, କିଛି ଭୃଷୁଙ୍ଗା ପତ୍ର, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଏବଂ ହଳଦୀ ଗୋଟେ ଛୋଟ ଚାମଚ। ମସଲା ପେଷ୍ଟ ବନାଇବା ପାଇଁ ଆମେ ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, 2 ଚାମଚ ପାନ ମଧୁରୀ, ହାଫ୍ ଚାମଚ ମେଥି, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ କଳା ଜିରା, ଚାରୋଟି କଞ୍ଚା ଲଙ୍କା ଏବଂ ଆଠଟି କାଜୁ ନେଇଛୁ। 40 ଗ୍ରାମ ଗୁଡ଼। ପ୍ରଥମେ ଆମେ ଆମ୍ବୁଲ ଖଟା ଗୁଡ଼ିକରେ ଗରମ ପାଣି ଆଡ଼୍ କରି ତାକୁ ବତୁରେଇ ପ୍ରାୟ 15 ମିନିଟ୍ ରଖିଦେବା। ଆପଣ ଚାହିଁଲେ ଅଧଘଣ୍ଟା ପର୍ଯ୍ୟନ୍ତ ବି ଏହାକୁ ଭଲସେ ବତୁରେଇ ପାରିବେ। ଏବେ ମସଲା ସବୁକୁ ଆମେ ଭଲସେ ଏକ ଫାଇନ୍ ପେଷ୍ଟ ବନେଇବା। ଗୋଟେ ପ୍ୟାନ୍ ଗରମ କରିନେବା। ସେଥିରେ ଆମେ ଆଡ଼୍ କରିନେବା 2 ଚାମଚ ରିଫାଇଣ୍ଡ ଅଏଲ୍। ତେଲ ତାତିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ଫୁଟଣ ସାମାନ୍ୟ ଫୁଟିଗଲା ପରେ ମୁଁ ଆଡ଼୍ କରିନେବି କିଛି ଶୁଖିଲା ଲଙ୍କା। ଏଠାରେ ମୁଁ ଦୁଇରୁ ତିନୋଟି ଶୁଖିଲା ଲଙ୍କାକୁ ଭଲ ଭାବେ ଭାଙ୍ଗିକି ଆଡ଼୍ କରି ନେଇଛି ଏବଂ ଭେସୁଙ୍ଗା ପତ୍ର ପକାଇ ଭଲସେ ଫୁଟେଇ ନେବା। ତଡ଼କାଟି ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିନେବି ପୂର୍ବରୁ ବତୁରେଇ ରଖିଥିବା ଆମ୍ବୁଲକୁ। ଆମ୍ବୁଲ ଭଲସେ ସିଝିବା ପାଇଁ ମୁଁ ସ୍ଲୋ ଫ୍ଲେମ୍ରେ ପ୍ରାୟ 5 ମିନିଟ୍ ଏହାକୁ ଘୋଡ଼ାଇ ଛାଡ଼ିଦେବି। ବର୍ତ୍ତମାନ ମୁଁ ଆଡ଼୍ କରି ନେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଲଙ୍କା ଗୁଣ୍ଡ ଏବଂ ଭଲସେ କଭର୍ କରିନେବି, କୁକ୍ କରିନେବି। କଭର୍ କାଢ଼ି ଦେଖିନେବା ଆମ୍ବୁଲଟି ମୋର ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠାରେ ଆମ୍ବୁଲ ମୋର ସିଝି ଆସିଛି। ମୁଁ ବର୍ତ୍ତମାନ ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରି ଭଲସେ ଗୋଳେଇ ଦେବି। ଯେହେତୁ ଏଥିରେ ସୋରିଷ ଅଛି, ଆମେ ଏହାକୁ ବେଶୀ କଷିବା ନାହିଁ। ସାମାନ୍ୟ ଆଡ଼୍ କଲା ପରେ ଆମେ ପୁଣି କଭର୍ କରି ଏହାକୁ 5 ମିନିଟ୍ କୁକ୍ କରିନେବା। ଏବେ ରଖିଥିବା ଗୁଡ଼କୁ ମୁଁ ଏହି ରାଇରେ ଆଡ଼୍ କରିନେବି। ଆପଣ ଗୋଟେ ଜିନିଷ ମାର୍କ କରିବେ, ଯେତେବେଳେ ଗୁଡ଼ଟି କ୍ୟାରାମେଲାଇଜ୍ ବା ମେଲ୍ଟ ହେବା ଷ୍ଟାର୍ଟ କରିବ, ସେତେବେଳେ ଆମ ରାଇର କଲର୍ ଚେଞ୍ଜ ହୋଇକି ୟେଲୋରୁ ଡାର୍କ ବ୍ରାଉନ୍ ହେଇଯିବ। କଭର୍ କରି କୁକ୍ କରିନିଅନ୍ତୁ। 5-7 ମିନିଟ୍ ସ୍ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଆପଣ ଦେଖନ୍ତୁ, ମୋର ରାଇର କଲର୍ ଚେଞ୍ଜ ହୋଇଯାଇଛି ଏବଂ ସୋରିଷ ମଧ୍ୟ ଭଲସେ ସିଝି ଯାଇଛି। ଏବେ ମୋର ରାଇଟି ପ୍ରାୟ ରେଡ଼ି ହୋଇଯାଇଛି। ଆପଣ ଆପଣଙ୍କ ଇଚ୍ଛା ମୁତାବକ ଏହାର ଗ୍ରେଭି ରଖନ୍ତୁ। ମୁଁ ଏଠାରେ ସାମାନ୍ୟ ଝୋଳ ଟାଇପ୍ର ରଖିବି, ବେଶୀ ଡ୍ରାଏ କରିବି ନାହିଁ। ବର୍ତ୍ତମାନ ମୋର ରେଡ଼ି ହୋଇଯାଇଛି ଆମ୍ବୁଲ ରାଇ। ଆପଣମାନେ ଏହାକୁ ଘରେ ବନେଇ ଖାଆନ୍ତୁ ଏବଂ ଏହାର ସ୍ୱାଦ ନେଇ ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ। ଧନ୍ୟବାଦ।